ଫାଇନାଲି ବହୁତ ଦିନ ପରେ ମାଆଙ୍କ ଡାକରା ଆସିଯାଇଥିଲା। ଜୟ ମା ସମଲେଇ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଆମେ ଯେହେତୁ ଦିଦି ଘରକୁ ଯାଇଥିଲୁ, ତ ଏଇଠି ଆମେ ବୁଲିବା ପାଇଁ ଯାଉଥିଲୁ। ତ ଆମକୁ ଏଇଠି ମାଆଙ୍କ ଦର୍ଶନ ପାଇଁ ଯିବାର ଥିଲା। ତ ଭାଇ କହିଲେ କି ସନ୍ଧ୍ୟା ଆଳତି ବହୁତ ହି ସୁନ୍ଦର ହୁଏ, ତ ସନ୍ଧ୍ୟା ଆଳତି ଦେଖିବା, ତା ପୂର୍ବରୁ ଆମେ ଗୁଣ୍ଡିଚା ଘାଗି ବୁଲି ପଳେଇ ଆସିବା। ତ ମୁଁ ବି କେବେ ଗୁଣ୍ଡିଚା ଘାଗି ଆକ୍ଚୁଆଲି ଦେଖିନଥିଲି। ତ ସେଥିପାଇଁ ଆମେ ଗୁଣ୍ଡିଚା ଘାଗି ସମସ୍ତେ ଗଲୁ। ଆଉ ସେଠି ଯାଇକି ଆମେ ଦେଖିଲୁ ଜାମୁକୋଳି ଏମିତି ହେଉଛି। ଜାମୁକୋଳି ମୁଁ ବି ଖାଇନଥିଲି ବହୁତ ଦିନ ହେଲାଣି। ମୋ ଭଉଣୀ ବି କହିଲା ଖାଇବା, ତ ଆମେ ନେଇ ଆସିଥିଲୁ ଜାମୁକୋଳି ଟିକେ। ଆଉ ସେଠି ବହୁତ ପ୍ରକାର ଜିନିଷ ବସିଥିଲା, କାକୁଡ଼ି, ଗୁପଚୁପ୍। ଆମେ ଟିକେ ଜାମୁକୋଳି ଧରିକି ପଳେଇ ଗଲୁ ସେ ୱାଟରଫଲ୍ ପାଖକୁ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା। ସମସ୍ତେ ବି ଆସିଥିଲେ। ଆମେ ବି ଟିକେ ଫଟୋ ଫଟୋ ଉଠେଇଦେଲୁ। ତ ସେ ଉପରକୁ ବି ଯାଇକି ଟିକେ ସେଠି ବି ଭ୍ୟୁ ଟିକେ ବହୁତ ଭଲ ଲାଗୁଥିଲା। ତ ସେଠି ବି ଆମେ କେତେ କେତେ ଫଟୋ ଉଠେଇକି ରିଟର୍ନ ଆମେ ମା ତାରିଣୀଙ୍କ ପାଖକୁ ପଳେଇ ଆସିଥିଲୁ। ଆଉ ସେଠି ଆସିକି ଗୁପଚୁପ୍ ଖାଇଲୁ ଆଉ ଟିକେ ସପିଂ କରିବାର ଥିଲା ଆମକୁ। ଯେହେତୁ ସନ୍ଧ୍ୟା ଆଳତି ଦେଖିବାର ଥିଲା, ତ ଆମେ ଟିକେ ଲେଟ୍ରେ ଗଲୁ। ଏଠି ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି। ତ ଆମେ ଭୋଗ ଫୋଗ କିଣି ନେଇକି ମାଆଙ୍କ ପାଖକୁ ଗଲୁ ଆଉ ବହୁତ ହି ଖୁସି ଲାଗିଲା। ମୋ ମାଆଙ୍କୁ ଏତିକି ପାଖରୁ ଏମିତି କେବେ ବି ଦେଖିନଥିଲି। ତ ମାଆଙ୍କୁ ଆଜି ଦେଖି ପୁରା ମନ ବହୁତ ହି ଶାନ୍ତି ହେଇଗଲା। ତାପରେ ଆମେ ରିଟର୍ନ କରିଯାଇଥିଲୁ। ଯେହେତୁ କେନ୍ଦୁଝର ଯିବା ପାଇଁ ଆମକୁ ଟିକେ ଡେରି ହେଇଯାଇଥାନ୍ତା, ଆମେ ବାଟରେ ଗୋଟେ ହୋଟେଲରେ ଖାଇ ଦେଇଥିଲୁ। ନର୍ମାଲ୍ ଏମିତି ରୁଟି, ତଡ଼କା, ପନିର ଖାଇ ଦେଇଥିଲୁ। ତା ପୁଣି ଘରକୁ ରିଟର୍ନ କରିଯାଇଥିଲୁ। ଯଦି ମୋ ଭିଡ଼ିଓ ଲାଗିବ